ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱରର ଇତିହାସ ସମ୍ପର୍କ ବିଷୟରେ। ଭୁବନେଶ୍ୱର ସହରର ଉଭୟ ପୁରାତନ ଏବଂ ଆଧୁନିକ ଇତିହାସ ରହିଅଛି। ପୁରାତନ ଇତିହାସ 3000 ବର୍ଷ ତଳର ଏବଂ ଆଧୁନିକ ସହର 1948 ମସିହାରୁ ଆରମ୍ଭ ହୋଇଅଛି। ଖ୍ରୀଷ୍ଟପୂର୍ବ 300ରେ କଳିଙ୍ଗ ଯୁଦ୍ଧରେ ଭୁବନେଶ୍ୱରର ନାମ ଉଲ୍ଲେଖ କରାଯାଇଥିଲା, ଯାହାକି ପରେ ସ୍ଥାପିତ ହୋଇଥିବା ଧଉଳି ସ୍ଥାନ୍ତି ସ୍ତୂପ ନିକଟରେ ହୋଇଥିଲା। ଖାରବେଳଙ୍କ ଦ୍ୱାରା ଉଦୟଗିରି ଏବଂ ଖଣ୍ଡଗିରି ହୋଇଥିବା କାରୁକାର୍ଯ୍ୟ ଦେଖିବାକୁ ମିଳେ। ଜୈନ ଏବଂ ବୁଦ୍ଧଙ୍କର ବିଭିନ୍ନ ଐତିହାସିକ ଚିହ୍ନ ଦେଖିବାକୁ ମିଳେ। କଳିଙ୍ଗ ରାଜୁତି କାଳରେ ଏହା ରାଜଧାନୀ ଥିଲା। 1000 ବର୍ଷର ଐତିହାସିକ ନଗର କଟକର କଳ୍ପିତ କଳେବର ବୃଦ୍ଧି ସମ୍ଭବ ନହେବାରୁ ତତ୍ସନ୍ନିକଟ ଏକାମ କ୍ଷେତ୍ର ଭୁବନେଶ୍ୱରକୁ ନୂତନ ରାଜଧାନୀ ଭାବେ ଗ୍ରହଣ କରାଯାଇ 1948 ମସିହା ଏପ୍ରିଲ 13 ତାରିଖ ଦିନ ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ କରାଗଲା। ସେହିଦିନଠାରୁ ବୟସ ବଢ଼ିବା ସହ ନୂଆ ରାଜଧାନୀର କଳେବର ଆଶାତୀତ ଭାବେ ବଢ଼ି ବଢ଼ି ଚାଲିଛି। ପୁରୁଣା ଯୁଗରୁ ଏକ୍ରାମ କ୍ଷେତ୍ର ଶିକ୍ଷା, ସଂସ୍କୃତି, ଐତିହ୍ୟ, ପ୍ରତ୍ନତାତ୍ତ୍ୱିକ, ଐତିହାସିକ ଅନୁଭବ ଦୃଷ୍ଟିରୁ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି। ପଦ୍ମପୁରାଣ, ଏକ୍ରାମ ପୁରାଣ, ଶିବପୁରାଣ, କପିଳ ସଂହିତା, ଶିବ ସଂହିତା, ପ୍ରାଚୀ ମହାତ୍ମ୍ୟ ଆଦି ଗ୍ରନ୍ଥରେ ଏକ୍ରାମ କ୍ଷେତ୍ର ମହାତ୍ମ୍ୟ ବିସ୍ତୃତ ଭାବେ ବର୍ଣ୍ଣିତ। ଖ୍ରୀଷ୍ଟପୂର୍ବ 500 ବର୍ଷ ପୂର୍ବରୁ ଏକ୍ରାମ କ୍ଷେତ୍ର ଭୁବନେଶ୍ୱରର କଳିଙ୍ଗ ଶାସନ ସାମ୍ରାଜ୍ୟରେ ପ୍ରଶାସନ, ଶିକ୍ଷା, ସଂସ୍କୃତି ଓ ସଭ୍ୟତାର କେନ୍ଦ୍ରବିନ୍ଦୁ ଥିଲା। କପିଳେଶ୍ୱର ଶିଳାଲିପିରୁ ଏହା ସୁସ୍ପଷ୍ଟ ଯେ ଶାକ୍ୟ ମୁନି ବୁଦ୍ଧଙ୍କ ଜନ୍ମସ୍ଥଳୀ, କର୍ମସ୍ଥଳୀ, ବୌଦ୍ଧ ସଂସ୍କୃତିରେ ଅଭିବୃଦ୍ଧି, ମୁଖ୍ୟ ପ୍ରଚାର ପ୍ରଶାସନ ସ୍ଥଳୀରେ କଳିଙ୍ଗ ହିଁ ଥିଲା। କଳିଙ୍ଗର ସାଧବ ଭଲିକ ତପସୁ ସମଗ୍ର ବିଶ୍ୱରେ ପ୍ରଭୁତ ବୁଦ୍ଧଙ୍କର ସର୍ବପ୍ରଥମେ ଶିଷ୍ୟର ସୌଭାଗ୍ୟପ୍ରାପ୍ତ ହୋଇଥିଲେ। କଳିଙ୍ଗର ବୀରତ୍ୱ ଭୈରବ ପାଟଳୀପୁତ ବର୍ତ୍ତମାନ ଯାହା ବିହାର, ନରେଶ ଅଶୋକଙ୍କୁ ବିଶ୍ୱବିଦିତ କଳିଙ୍ଗ ଯୁଦ୍ଧରେ ବିଭୀଷିକା ରଚନା କରିବାକୁ ପ୍ରବର୍ତ୍ତାଇଥିଲେ। ଏକାମ କ୍ଷେତ୍ର, କପିଳେଶ୍ୱର ଆଦି ମୁଖ୍ୟ ସ୍ଥାନରେ ପ୍ରମୁହ ଲମ୍ବାଇ ପ୍ରଗଣା ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଅଶୋକଙ୍କ ଏହା ଜ୍ଞାତ ହୋଇ ବୁଦ୍ଧଙ୍କ ଜନ୍ମୋତ୍ସବ ଏଠାରେ ପାଳନ କରି ପୂର୍ବକ ଏକ ଶିଳାଲେଖ ସ୍ଥାପନ କରି ଲୁମ୍ବାଇ ପ୍ରଗଣାରେ ସମସ୍ତ ଆଦିବାସୀଙ୍କୁ ରାଜସ୍ୱ ଛାଡ଼ କରିଥିଲେ। ପରେ ପରେ ଏର ଖାରବଳ, କେଶରୀ ନୃପତିଗଣ ତଥା ଗଙ୍ଗବସୀ ନରେଶ ଶମ୍ଭୁଅ ଭୁବନେଶ୍ୱରକୁ ନିଜ ନିଜର ରାଜଧାନୀ ରୂପେ ଗ୍ରହଣ କରି ନେଇଥିଲେ। ବୈଧ୍ୟଯୁଗୀୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭୁବନେଶ୍ୱର ସନ୍ନିକଟ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ବିଶ୍ୱ ପ୍ରସିଦ୍ଧ ହୋଇଥିଲା। ଏଠାରୁ ବହୁତ ଶିକ୍ଷାଗୁରୁ କଳିଙ୍ଗସାଗର ପଥରେ ସମୁଦ୍ରାଦ୍ୱୀପସ୍ଥ ଶ୍ରୀ ବିଜୟ ବିଶ୍ୱବିଦ୍ୟାଳୟକୁ ଯାଇ ଚୀନ, ଜାପାନ, ବର୍ମା, ଥାଇଲାଣ୍ଡ ଆଦି ଦେଶରେ ଶିକ୍ଷାର୍ଥୀମାନଙ୍କୁ ଯୋଗଦର୍ଶନ ଶିକ୍ଷାଦାନ କରୁଥିଲେ। ପ୍ରାକୃତିକ ପରିବେଶ ଦୃଷ୍ଟିରୁ ଏକାମ କ୍ଷେତ୍ରରେ ଏକ ସ୍ୱତନ୍ତ୍ରତା ଥିଲା। ଆମ୍ବ, ପଣସ, ଜାମୁ, ନିମ୍ବ, କରଞ୍ଜ, ବର, ବେଲ, ଅଶ୍ୱସ୍ଥ, କୋଚିଳା, ବଉଳ, ତମାଳ, ଚମ୍ପା, ଅଶୋକ, ନାଗେଶ୍ୱର, ଅନ୍ତନାଗେଶ୍ୱର, ଉଦୁମୁର ଆଦି ଦେବବୃକ୍ଷରେ ଭୁବନେଶ୍ୱରରେ ପରିପୂର୍ଣ୍ଣ ଥିଲା। ଦୁର୍ଲଭ ପଶୁପକ୍ଷୀ ସମ୍ପଦ ଭରା ଏକାମ ବନାଣୀରେ ବର୍ଣ୍ଣନା ଗଙ୍ଗାଧର ରାୟଙ୍କ ଗଳ୍ପମାଳାରେ ପ୍ରଚାରିତ ହୋଇ ଉତ୍କଳୀୟ ପାଠକମାନଙ୍କୁ ଅନେକ ସୂଚନା ପ୍ରଦାନ କରିସାରିଛି। ଭୁବନେଶ୍ୱର ଏହି ପୂର୍ବ ଐତିହ୍ୟ ସ୍ମରଣ କରି ନୂଆ ରାଜଧାନୀ ସ୍ଥାପନା ନିମନ୍ତେ ସମସ୍ତ ସାଧନର ସହଜ ଉପଲବ୍ଧକୁ ବିଚାରକୁ ନିଆଯାଇ ଓଡ଼ିଶାର ବିଧାନସଭାରେ ସମସ୍ତ ସଭ୍ୟ ଭୁବନେଶ୍ୱରକୁ ରାଜଧାନୀ ମାନ୍ୟତା ଦେବା ପାଇଁ 1946 ମସିହା ସେପ୍ଟେମ୍ବର 30 ଅଧିବେଶନରେ ଏକ ପ୍ରସ୍ତାବ ଗୃହୀତ କରି ନେଇଥିଲେ। 1948 ମସିହା ଏପ୍ରିଲ 13 ତାରିଖ ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହୋଇ ଚଣ୍ଡିଗଡ଼ ସହର ପରି ଏକ ଭବ୍ୟ ସହର ପରିକଳ୍ପନା କରାଯାଇଥିଲା ଓ କେନ୍ଦ୍ର ସରକାରଙ୍କଠାରୁ 1,85,00,000 ଟଙ୍କାର ଅନୁଦାନ କାମନା କରାଗଲା। ଶିଶୁ ବୃକ୍ଷଟି ଆଜି ବିଶାଳ ବୃକ୍ଷରେ ପରିବର୍ତ୍ତିତ ହୋଇ ଆଶାତୀତ ଭାବେ କଳେବର ବୃଦ୍ଧି କରିଚାଲିଛି।
ସହରର ଶିକ୍ଷା ବିଷୟକୁ ବିଚାରକୁ ନେଲେ ବିଶ୍ୱପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରକୁ ଲାଗି 1940 ଭକ୍ତକବି ମଧୁସୂଦନ ବିଦ୍ୟାପୀଠ ନାମରେ ଏକ ଉଚ୍ଚ ବିଦ୍ୟାଳୟ ଏଠାରେ ସ୍ଥାପିତ ପରେ 1950 ରାଜଧାନୀ ସର୍ବପ୍ରଥମ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 2 ସର୍ଦ୍ଦାର ପଟେଲ ହଲ୍ ସନ୍ନିକଟରେ ସ୍ଥାପିତ ହୋଇଥିଲା। ଆବଶ୍ୟକତାକୁ ଉପଲବ୍ଧ କରି ବକ୍ସି ଜଗବନ୍ଧୁ ମହାବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଗୋଟିକ ପରେ ଗୋଟିଏ ଗଢ଼ି ଉଠିଥିଲା। ନୂଆ ରାଜଧାନୀରେ ଶୈବରେ ବିଧାନସଭା ସର୍ଦ୍ଦାର ପଟେଲ ହଲ୍ରେ ପ୍ରଶାସନିକ ବ୍ୟବସ୍ଥା ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଗୃହରେ ପରିଚାଳିତ ହେଉଥିଲା। ଆଦ୍ୟ ଅବସ୍ଥାରେ ଲିଙ୍ଗରାଜ ଥାନା ଲିଙ୍ଗରାଜ ହାଟ ସହଯୋଗର କେନ୍ଦ୍ରବିନ୍ଦୁ ଥିଲା। ଧୀରେ ଧୀରେ ନୂଆ ସଚିବାଳୟ ଭବନ, ଓଡ଼ିଶାରେ ବିଧାନସୌଧ, ଡାକସଭା ଭବନ, ରାଜ୍ୟ ସଂଗ୍ରହାଳୟ ଭବନ, ରାଜଭବନ ଆଦି ଭବ୍ୟ ରୂପରେ ଆବିର୍ଭାବ ହେଲା। ଭୁବନେଶ୍ୱର ଯଥାକ୍ରମେ NCC 1948, ମ୍ୟୁନିସିପାଲିଟି 1979, ଭୁବନେଶ୍ୱର ମହାନଗର ନିଗମ BMC ଅଧୀନରେ 1994 ପରିଚାଳିତ ହେଉଛି।